ବାପା କ୍ଷମା କରିଦେବ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସବୁବେଳେ ଭୁଲ ଠିକର ରାସ୍ତା ତମେ ହିଁ ଦେଖାଉଥିଲ। ଆକଟ ଓ ଅନୁଶାସନର ଭାଷା ମୋତେ ବୁଝାଉଥିଲ, ଆଉ ସେଥିପାଇଁ ବୋଧେ ମୁଁ ମୋ ଚଲା ବାଟରେ କେବେ ଛୁଣ୍ଟି ନଥିଲି। ତମେ ସବୁବେଳେ ମୋତେ ନେଇ ଗର୍ବ କରୁଥିଲ, ତମ ସାଙ୍ଗମାନଙ୍କୁ ମୋ ଉଦାହରଣ ବି ଦେଉଥିଲ। ହେଲେ ଦେଖ ମୁଁ କ'ଣ କଲି, ପ୍ରେମରେ ଅନ୍ଧ ହୋଇ ଏକ ପ୍ରକାର ସ୍ୱାର୍ଥୀ ହୋଇଗଲି, ପ୍ରେମର ଅନ୍ଧାରରେ ସମ୍ପୂର୍ଣ୍ଣ ଭାବେ ହଜିଗଲି। ତମ ସ୍ନେହ ଭଲ ପାଇବା କଥା ଟିକେ ବି ଭାବିଲିନି, କାରଣ ମୁଁ ଭାବିଥିଲି ଠିକ ତମରି ପରି ଆୟୁଷ ବି ମଧ୍ୟ ଭଲ ପାଇବେ, ଆଉ ତାହା ହିଁ ପ୍ରଥମେ ପ୍ରଥମେ ହେଉଥିଲା। କିନ୍ତୁ ଅଧିକ ଦିନ ଚାଲିଲାନି ବାପା, ସେଇ ପିଲାବେଳ ଭଳି ପୁଣି ଭୁଲ କରି ବସିଲି। ଖାସ୍ ଥରେ ତମକୁ ପଚାରି ଦେଇଥାନ୍ତି, ଆଉ ତମେ ମୋତେ ଆକଟ କରିଥାନ୍ତ, ହୁଏତ ତମ ଝିଅ ଆଜି ବି ବଞ୍ଚି ଯାଇଥାନ୍ତା। ହଁ ଆଜ୍ଞା, ଯେତେବେଳେ ନିଜ ଝିଅ ସବୁଦିନ ପାଇଁ ଦୂରେଇ ଚାଲିଯାଏ ସେତେବେଳେ କେତେ ବା କଷ୍ଟ ହୁଏ, କେହି ଭାଷାରେ ବି ପ୍ରକାଶ କରିବେନି। କିଏ ବା ଜାଣିଥିଲା ନିଜର ଅଲିଅଳି ଝିଅ ଏତେ ବଡ଼ ଭୁଲ କରି ବସିବ। ସବୁବେଳେ ମୁଁ ବଡ଼ ହୋଇଗଲିଣି ବାପା, ତମେ ଚିନ୍ତା କରନି, କହୁଥିବା ଝିଅ ଏପରି ଏକ ବଡ଼ ଭୁଲ କରି ବସିବ। ଯଦି ମୃତ ଅର୍ଚ୍ଚନା ଦାସ ପ୍ରେମର ଦୁନିଆରେ ପାଦ ଥାପିବା ପୂର୍ବରୁ ଥରେ ହେଲେ ନିଜ ବାପାଙ୍କୁ ପଚାରି ଦେଇଥାନ୍ତେ, ହୁଏତ ତାଙ୍କ ଜୀବନ ଆଜି ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ପ୍ରେମର ଦୁନିଆରେ ଏକ ପ୍ରକାର ସ୍ୱାର୍ଥୀ ହୋଇଯାଇଥିଲେ, ଆଉ ନିଜ ବାପା ମାଙ୍କ ଠାରୁ ଅଧିକା ନିଜ ପ୍ରେମିକ ଆୟୁଷକୁ ମାନୁଥିଲେ, ଆଉ ଯେଉଁ କାରଣରୁ ତାଙ୍କୁ ଆଜି ଜୀବନ ଦେବାକୁ ପଡ଼ିଲା। ଯେଉଁ ବାପା କେବେ ହେଲେ ନିଜ ଝିଅ ଦେହରେ ହାତ ଦେଇନଥିଲେ, ଆଜି ସେହି ଝିଅର ହାତରେ କାମୁଡ଼ା ଚିହ୍ନ, ଆଖିରେ ମାଡ଼ ଚିହ୍ନ ଓ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖି ହତବାକ ହୋଇଯାଇଛନ୍ତି, ଆଉ ନିଜକୁ ନିଜେ ଦାୟୀ କରୁଛନ୍ତି, ବୋଧହୁଏ ମୋ ଶାସନରେ କିଛି କମି ରହିଗଲା। ମୃତ୍ୟୁ ଘଟିବାର ଦୁଇ ଦିନ ପୂର୍ବରୁ ବାପାଙ୍କ ସହ ଅନେକ ଗେଲ ହୋଇଥିଲେ ଝିଅ ଅର୍ଚ୍ଚନା ଦାସ, ନିଜ ଭବିଷ୍ୟତ କଥା କହିଥିଲେ, ନିଜ ସ୍ୱପ୍ନର ବିଷୟରେ ଅନେକ ବଖାଣିଥିଲେ, କିନ୍ତୁ ସେ ସବୁ ସ୍ୱପ୍ନ ଚୁର୍ମାର ହୋଇଗଲା, ଆଖି ଆଗରେ ଆଶାର କାଚଘରଟି ଭାଙ୍ଗିଗଲା। କାରଣ ତାଙ୍କ ଝିଅ ଅର୍ଚ୍ଚନା ପ୍ରେମର ଦୁନିଆରେ ଏକ ପ୍ରକାର ସ୍ୱାର୍ଥୀ ହୋଇଯାଇଥିଲା, ଛୋଟବେଳର ସବୁ ସ୍ନେହ ଆଦରକୁ ପାଦରେ ଏଡ଼ାଇ ପ୍ରେମକୁ ନୂଆ ରୂପ ଦେବାକୁ ଚାହୁଁଥିଲା, ପ୍ରେମ ଦୁନିଆରେ ଏକ ପ୍ରକାର ହଜି ମଧ୍ୟ ଯାଇଥିଲା, ଭୁଲ ଠିକ କିଛି ମଧ୍ୟ ଜାଣିପାରୁନଥିଲା। ଆଉ ଯେଉଁ କାରଣରୁ ସାଙ୍ଗମାନଙ୍କର ଅନେକ ବାରଣ ପରେ ବି ସେହି ଧୋକାବାଜ ପ୍ରେମିକର ହାତ ଧରିଥିଲା, ଯେଉଁ ପ୍ରେମିକଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ରହିଛି, ଚନ୍ଦକା ଥାନାରେ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। ମୁଁ ଅନୁରୋଧ କରୁଛି ତାର ଗୋଟେ ସବୁକିଛି ତାର ତଦନ୍ତ କରାଯାଉ। ସନ୍ଦେହ ତ ପୋଲିସ ବାଲା ଇନକ୍ୱାରି କଲେ ଯାହା ପାଇବି, ମୁଁ ଆଉ କ'ଣ ଜାଣିପାରିବି। ତାର ପୁରୁଣା ସେ ଯାଉଛି କେଉଁଠି, କ'ଣ କରୁଥିଲା, କ'ଣ ପଢ଼ୁଥିଲା, କ'ଣ ଇଏ କରୁଥିଲା, କାହା ସହିତ ମିଶୁଥିଲା, ତାକୁ ତଦନ୍ତ ପୋଲିସ କରିପାରିବ। ହଁ, ତାର ମୋବାଇଲରେ ଟ୍ରାକ୍ କରାନ୍ତୁ, ଇଏ କରନ୍ତୁ, ସେ ଲଭ୍ ଏଫେୟାର ଥିବ ବୋଲି ସନ୍ଦେହ ଟିକେ ମୁଁ କରୁଛି, କିନ୍ତୁ ପୋଲିସ ବାଲା ଟିକେ ଇଏ କରନ୍ତୁ, ତଦନ୍ତ କରନ୍ତୁ। ହଁ, ଅର୍ଚ୍ଚନାଙ୍କ ପ୍ରେମିକ ଆୟୁଷ କଲେଜ ପରିସରରେ ଏକ ପ୍ରକାର ଆତଙ୍କର ସୃଷ୍ଟି କରୁଥିଲେ, ଆଉ କ୍ୟାମ୍ପସରେ ତାଙ୍କ ବ୍ୟବହାରକୁ ନେଇ ଲାଗିଥିଲା ବ୍ଲାକ୍ ଷ୍ଟାମ୍ପ। କିନ୍ତୁ ଏହା ପଛର ରହସ୍ୟକୁ ବୁଝିପାରିନଥିଲେ ଅର୍ଚ୍ଚନା, ମିଠା ମିଠା କଥାରେ ଫସି ଯାଇଥିଲେ, ଆଉ ଯେଉଁ କାରଣରୁ ତାଙ୍କୁ ଆଜି ଏପରି ଦିନ ଦେଖିବାକୁ ମିଳିଲା। ରିପୋର୍ଟ ପ୍ରତିଦିନ ଟିଭି।